ଭୋଜପୁର ଓଡ଼ିଶାର ମହାପ୍ରଭାବ ଖବର ବାଜିଲା ନଜର ପଡ଼ିଲା ତେସ୍ତରୀ ବର୍ଷରେ ଯାହା ହୋଇପାରିନଥିଲା ତାହା ଦଶ ଦିନରେ ପୂରଣ କଲେ କମାରଡିହି ସରପଞ୍ଚ ସହିମାଡ଼ କଣ୍ଟାପାରି ଦଳିତ ସାହିକୁ ନିର୍ମାଣ ହେଲା ରାସ୍ତା ପ୍ରତିଶ୍ରୁତି ରକ୍ଷା କରି ରାସ୍ତା କାର୍ଯ୍ୟ ଆରମ୍ଭ କରିଥିବାରୁ ସରପଞ୍ଚକୁ ଧନ୍ୟବାଦ ଦେଲେ ଗ୍ରାମବାସୀ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ସହିମାଢ଼ କଣ୍ଠାପାରି ଦଳିତ ସାହିକୁ ସ୍ୱାଧୀନତାର ତେସ୍ତରୀ ବର୍ଷ ପରେ ବି ସବୁଦିନିଆ ରାସ୍ତାଟି ନଥିଲା ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ଦାବିରେ ଗତ 19-6-20 ତାରିଖ ଦିନ ସହିମାଢ଼ି କଣ୍ଠାପାରି ଦଳିତ ସାହିର ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଗାଁକୁ କିପରି ସବୁଦିନିଆ ରାସ୍ତାଟି ନିର୍ମାଣ ହେବ ସେଥିନେଇ ଏକ ଲିଖିତ ଦାବିପତ୍ର ଦେଇଥିଲେ ଆମର ଘଟି ଯାଇଛି ଆମର ତ ରାସ୍ତା କେତେ କଦର୍ଯ୍ୟ ଚାଲିବୁ ତେଣୁ ସରପଞ୍ଚକୁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚ ସହମତ ହେଇକି ଆଜି ନଡ଼ିଆ ବାଡ଼ିକି ଶୁଭ ଦେଇଛନ୍ତି ଗୋଟିଏ କଥା କହିବାକୁ ଗଲେ ଏ ସହିମାଡ଼ ୱାର୍ଡ଼ଟା ହେଉଛି ମୁଁ ଯେତେବେଳେ ସରପଞ୍ଚ ହେଇକି ମୋର ପତ୍ନୀ ଆସିଲେ ସେତେବେଳେ ମୁଁ ପ୍ରଥମ କଥା ସ୍ଥିର ଭାବିଥିଲି ଯେ ସହିମାଡ଼ର ଯେଉଁ ରାସ୍ତା ସମସ୍ୟା ତାକୁ ଆମେ ଦୂର କରିବୁ ସମୟ ଅନୁସାରେ ଭଗବାନଙ୍କର ଆଶୀର୍ବାଦ ଯାହା ହୋଇଛି ଗ୍ରାମବାସୀମାନେ ଏକଜୁଟ ହୋଇଥିଲେ କାଲି ମୁଁ ଆମକୁ ଡାକିଥିଲେ ବୈଠକକୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଥିଲା ଯେଉଁଠି ଯାହା ସମସ୍ତ ଦାୟିତ୍ୱ ଆମେ ନେଇକି ଆଜି ଆମେ ରାସ୍ତା କାମ କରିବା ପାଇଁ ଆରମ୍ଭ କରିଛୁ ମେସିନ୍ ବାଲାକୁ ଯାଇଛୁ ପଠେଇଛୁ ମେସିନ୍ ଆସିବା ପାଇଁ ଏବଂ ଏ ରାସ୍ତା ପୁରା କମ୍ପ୍ଲିଟ୍ ହେବ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ହେଲା ପର୍ଯ୍ୟନ୍ତ ଯାହା ପଇସା ଖର୍ଚ୍ଚ ହେବ ସମସ୍ତ ପଇସାକୁ ବିଧାୟକ ହୁଅନ୍ତୁ ବ୍ଲକ୍ ଲେବଲ୍ ହୁଅନ୍ତୁ ବା ଆମ ପଞ୍ଚାୟତରୁ ପଇସା ଖର୍ଚ୍ଚ କରିକି ଆମ ପିରିୟଡ୍ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବା ପାଇଁ ମୁଁ ତାଙ୍କୁ କାଲି ପ୍ରତିଶ୍ରୁତି ଦେଇସାରିଛି ଏବଂ ଆଜି ମଧ୍ୟ କାମ ଆରମ୍ଭ ହେବ ବର୍ଷା ସିଜିନ୍ ସତ୍ତ୍ୱେ ମଧ୍ୟ ଯେତେ ସମ୍ଭବ କାମ କରିବା ପାଇଁ ଆମେ କରିବୁ ଏବଂ ଯଦି କିଛି ବାଧାବିଘ୍ନ ଆସେ ରାସ୍ତାରେ ବର୍ଷା ପାଣି ଡିସେମ୍ବର ମାସ ପୁଣି ଶୁଖିଲେ ପୁନର୍ବାର ରାସ୍ତା କାମ କରାଯିବ ସବୁଦିନ ରାସ୍ତାରେ ଗଠନ କରାଯିବ ଆଚ୍ଛା ଆଉ ଗୋଟେ ଅଭିଯୋଗ ଗ୍ରାମବାସୀମାନଙ୍କର ଅଛି ଯେଉଁ ଆଗରେ ଗୋଟେ ପୋଲ ଅଛି ଏବଂ ସେ ପୋଲ ଦେଇକି ଲୋକମାନେ ବର୍ଷା ଦିନେ ଗଳି ପଡ଼ୁଛନ୍ତି ଚାଷୀମାନେ ଯାଇପାରୁନାହାନ୍ତି ଏଇ ସମସ୍ୟା ଅଛି ସେ ପୋଲ ଉପରେ କ'ଣ ଆପଣ କାର୍ଯ୍ୟ ନେଇଛନ୍ତି ଦେଖନ୍ତୁ ପୋଲର ସମସ୍ୟାକୁ ଆମେ ମ୍ୟାଡ଼ାମଙ୍କୁ ଜଣାଇଥିଲୁ ବିଧାୟିକା ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା 1.5 ଲକ୍ଷ ଟଙ୍କା ଦେଇଛନ୍ତି ଅନୁଦାନ ପଇସା ଅଛି ବର୍ତ୍ତମାନ ଆମ ପାଖରେ କିନ୍ତୁ ଯାହା ଆମର ଏଷ୍ଟିମେଟ୍ କରାଯାଉଛି ଯେଉଁମାନେ କରୁଛନ୍ତି ସେ ପୋଲ କେବେ 1.5 ଲକ୍ଷରେ ସମ୍ଭବ ହେବ ନାହିଁ ମୁଁ ବିଧାୟକଙ୍କୁ ଏ ବିଷୟରେ ଜଣାଇବି ଆଗାମୀ ଦିନରେ ଏବଂ ଡିସେମ୍ବର ମାସ ଯେତେବେଳେ ଟିକିଏ ଖରାପାଗ ଆସିବ ଡିସେମ୍ବର ଜାନୁଆରୀ ଭିତରେ ଯାହା ଆଉ ପଇସା ଆବଶ୍ୟକ ପଡ଼ିବ ବିଧାୟକ ମାଧ୍ୟମରେ ପଇସା ଆଣି ଆମେ କମ୍ପ୍ଲିଟ୍ କରିବୁ ଯେତେବେଳେ ରାସ୍ତାଟେ କରିବୁ ପୋଲଟେ ତ ଆବଶ୍ୟକ ପୋଲ କମ୍ପ୍ଲିଟ୍ ନ କଲେ ଲୋକ ତ ଯାଇ ଆସିପାରିବେନି ଯେତେ ରାସ୍ତା କଲେ ମଧ୍ୟ ତେଣୁ ରାସ୍ତା କରିବା ସହିତ ପୋଲଟା କେମିତି ନିତିଦିନିଆ ପୋଲ ହେବ ଲୋକମାନେ ଯାତାୟାତ କରିପାରିବେ ସେ ଦିଗରେ ଆମେ ଅଗ୍ରସର ହେବୁ ଏବଂ କାମକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇ ସାରିଛୁ ରାସ୍ତାରୁ ଥିବା ସମସ୍ୟାକୁ ନେଇ ପଞ୍ଚାୟତର ସରପଞ୍ଚ ସ୍ମିତାରାଣୀ ବିଶ୍ୱାଳ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ 27-6-2020 ତାରିଖ ଶନିବାର ସନ୍ଧ୍ୟାରେ ଆଲୋଚନା କରିବା ସହ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଇବା ସହ କାଲି ଅର୍ଥାତ୍ ରବିବାର ସକାଳୁ ଗ୍ରାମବାସୀମାନଙ୍କ ସହାୟତାରେ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ଅନୁଯାୟୀ ରବିବାର ସକାଳ 10:00 ସମୟରେ ଗାଁର ହନୁମାନ ମନ୍ଦିରଠାରେ ସରପଞ୍ଚଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼ା ଯାଇ ରାସ୍ତା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା 73 ବର୍ଷ ଧରି ଯାହା ହୋଇପାରିନଥିଲା ତାହା 10 ଦିନ ମଧ୍ୟରେ ହୋଇପାରିଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଥିବା ବେଳେ ସେମାନେ ରାସ୍ତା ନିର୍ମାଣ କାର୍ଯ୍ୟରେ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗର ହାତ ବଢ଼ାଇଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଆପଣ ଏ ଅଳ୍ପ ଦିନ ତଳେ ରାସ୍ତା ପାଇଁ ଜିଲ୍ଲାପାଳ ନିକଟକୁ ଅଭିଯୋଗ କରିଯାଇଥିଲେ ଗ୍ରାମବାସୀ ସମସ୍ତେ ଯାଇଥିଲେ ଆଜି ନଡ଼ିଆ ବାଡ଼ା ହେଉଛି ରାସ୍ତା କାମ ଆରମ୍ଭ ହେବ ତେଣୁ ଆପଣ କ'ଣ କହୁଛନ୍ତି ଏ ବିଷୟରେ ଖୁସି ସମସ୍ତେ ଆମ ଏପଟେ ଯେତେ ଘର ଅଛୁ ସବୁ ଖୁସି ଆଚ୍ଛା ରାସ୍ତାର ସମସ୍ୟା ନେଇ ସ୍ଥାନୀୟ ସମସ୍ୟା ଥିଲା ତା ସମାଧାନ ହେଇଛି ସମାଧାନ ହେଲା ପରେ ଆଜି କାର୍ଯ୍ୟ ଆରମ୍ଭ ହେଉଛି ଏ କାର୍ଯ୍ୟ ଆରମ୍ଭ କିଏ କିଏ କରୁଛି କାମ ମାନେ ସରପଞ୍ଚ ସହଯୋଗରେ କାମ ଆରମ୍ଭ ହେଉଛି ତେଣୁ ଆପଣ ସମସ୍ତେ ଆଜି ଖୁସି ଗ୍ରାମବାସୀ ଏକତ୍ରିତ ହେଇଛନ୍ତି ପିଲାଠୁ ବୁଢ଼ା ସମସ୍ତେ ତେଣୁ କାମ ହେବା ଦ୍ୱାରା ଆପଣ ସବୁ ବହୁତ ଆଜି ଖୁସି ଅଛନ୍ତି 50 ବର୍ଷ ହେଲା ଆଇନୁନି ଏ ରାସ୍ତା ଖଣ୍ଡେ ହେଇପାରୁନି ବନ୍ୟା ବାତ୍ୟା ସବୁ ବଢି ପାଣି ଘରେ ପଶୁଛି କୋଉଠି ବାହାରକୁ ଯାଇପାରୁନୁ ବାହାରିକି ପିଲା ଛୁଆ ପାଠଶାଠ ପଢି ପାରୁନାହାନ୍ତି ଏଇଭଳିଆ ଅସୁବିଧା ରୋଗୀ ପଡିଲା ବେଳକୁ ମେଡିକାଲ ଯାଇପାରୁନି ବି ତାକୁ ବାହାର ଶିକା କରିକି ନେଇକି ଯାଉଛନ୍ତି ଏଇଭଳିଆ ଅସୁବିଧାରେ ପଡିଛୁ ଆଜି ରାସ୍ତା ଖଣ୍ଡେ ହଉଛୁ ବା ଆମେ ବହୁତ ଖୁସି ଅଛୁ ମୁଁ ଏ ରାସ୍ତା ଦୀର୍ଘ ଦିନ ଧରିକି ଏଭଳି ଅବସ୍ଥାରେ ପଡ଼ିଥିଲା ଯାହା ହଉ ସରପଞ୍ଚ ଦାୟିତ୍ୱ ନେଇକି ରାସ୍ତାଟାକୁ ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି ସେଥିରେ ସମସ୍ତେ ଆମ ଗ୍ରାମବାସୀ ବହୁତ ଖୁସି ଅଛୁ
ଆଉ ରାସ୍ତାଟା ନିହାତି ହେବା ଆବଶ୍ୟକ ହେଲେ ସମସ୍ତେ ଆମେ ଉପକୃତ ହେବୁ। ଆଜି ବି ଆମ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଆମେ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରୁଛୁ। ରାସ୍ତାଟା ସୁଦୃଢ଼ ଭାବରେ ହେଇଗଲେ ଆମେ ସମସ୍ତେ ଖୁସି ହେବୁ।